ମୋତି ସ୍ୱପ୍ନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର, ଏଠି ଟାଇମ୍ ହେଲାଣି 12:25। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ଆପଣମାନେ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ସେଇଟା ସେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରନ୍ତୁ, ତା ସେଇଟା ସେ ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଛୋଟ ଛୋଟ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତା'ର ଲାଇକ୍ ଟିକେ କରିଦିଅନ୍ତୁ, ସେୟାର୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ସମସ୍ତେ ପ୍ଲିଜ୍ ଲାଇକ୍ ସେୟାର୍ କମେଣ୍ଟ କରିଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ ବି କରନ୍ତୁ। ଏଠି ଭିଡ଼ିଓଟା ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି, ଭିଡ଼ିଓଟା ଆରମ୍ଭ କରିଦେଇଛି। ଆଉ ପୁରା ପୁରା ଭିଡ଼ିଓକୁ ଦେଖନ୍ତୁ, କେମିତି କ'ଣ ଚିନ୍ତା କଟୁଛି ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଏଠି ଡେରି ହେଲାଣି ଆଜି ରୋଷେଇ, କାହିଁକିନା ସକାଳେ ଆଜି ପୁରୀ ଛାଣିଥିଲି ଆଉ ସନ୍ତୁଳା ହେଇଥିଲା, ଏତେ ସଣ୍ଡେ ନା, ପୁରୀ ସନ୍ତୁଳା କରିଦେଇଥିଲି, କହିଲେ ପୁରୀ ସନ୍ତୁଳା କରିବା ପାଇଁ, ପୁରୀ ସନ୍ତୁଳା ହେଇଥିଲା, କିଏ ଶୋଇଲା ମୋତେ, କାହିଁକି ସେ ଗ୍ୟାସ୍ ହେଇଯାଇଛି କ'ଣ, ବୋଧେ ମୁଣ୍ଡ ଖାଲି କ'ଣ ହେଉଛି, ଆଖି ଗୁଡ଼ା ମାଡ଼ି ମାଡ଼ି ପକାଉଛି, ତା'ପରେ ଭଲ ଲାଗୁନି, ମାନେ ଯେମିତି ଟେନସନ୍ ରହିଲେ ଯେମିତି ନାଗେନି ମୁଣ୍ଡଟା, ସେମିତି ଲାଗୁଛି ଡର ଡର ଯେମିତି ଟେନସନ୍ ଗୋଟେ ବର୍ତ୍ତି ହେଇଛି ମୁଣ୍ଡରେ, ସେମିତି ଲାଗୁଛି ଏବଂ ଭଲ ଲାଗୁନି। ବସିଥିଲି ରୁମ୍ରେ ବସିଛି, ପେପର୍ ଆଜ୍ଞା ଆଜି ପେପର୍ ବାଲା ଡେରିରେ ପକାଇଲା, ଟିକେ ପେପର୍ ପଢ଼ିଲି, ଏମିତି ହେଇକି ସେ ଡାଲି ବସେଇ ଦେଇଛି। ଆଉ ଛୁଇଁ ଆଳୁ କଟା ହେଇଛି, ଆଉ ଦୁଇଟା ଆଳୁ ଆଣିଲେ କଟା ହେବ, ଛୁଇଁ ଆଳୁ ଭଜା କରିକି ମସଲା ଦେଇକି ଡାଲି କଲରା ଆଳୁ ସାଧା ଭଜା। ଆଜି ହେୟାର ୱାଶ୍ କରିଥିଲି, ଚୁଟି ଟିକେ ଟିକେ ଓଦା ଥିଲା କିନ୍ତୁ ଟାଇଟ୍ ଚଟ ପକାଇ ଦେଇଛି, ଚଟ ପକାଇଲେ ଟିକେ ଝଟା ହେଉନାହିଁ ବେଶୀ ଆଉ ଭଲ ରହୁଛି ଚୁଟିଟା, ନହେଲେ ଦେଇ ମୋଡ଼ି ମୋଡ଼ି ହେଇଯାଉଛି, ଖୋଲା ଛାଡ଼ିଲାଠୁ ଚୁଟିଟା ଘୋଷା କଲାଠୁ ଚୁଟିଟା ନଷ୍ଟ ହେଇଯାଉଛି। ଜଲ୍ଟ ପକାଇ ଦେଇଛି ଆଉ ଏଇଠୁ ରବର ବାନ୍ଧି ଦେଇଛି ନେଇକି, ପାଗଟା ତ ପୁରା ବର୍ଷା କାଲି ରାତିରେ ବୋଧେ ହେଇଛି, କାହିଁକିନା ଉଠିଲା ବେଳକୁ ସକାଳୁ ସବୁ ଦୁଆର ପୁରା ଓଦା ହେଇଥିଲା, ଟିକେ ଟିକେ ବର୍ଷା ପକାଇଛି, ଘୋରା ଘୋରା ବି ରଖିଛି ପାଗଟା, ପାଗଟା ପୁରା ଏ ପାଗ ରଖିଛି। ଆଉ ଗାଈ ସକାଳେ ଯଦି ଆସିନାହାନ୍ତି, କେହି ଗାଈ ଆସିନଥିଲେ, ଅବିକା ଗାଈଟା ଆସିଲା, ଯାଇଛନ୍ତି ଦୁଇଆ ପାଇଁ, ଆସିଲେ କ୍ଷୀରଟା ବସେଇବି ଗୋଟେ ଗୋଟେ, ଯାଉଛି ମୁଁ ରସୁଣ ଛଡ଼େଇବି, ମସଲାଟା ଆଗ ସଜାଡ଼ିକି ରଖେ, ଆଉ ଦୁଇଟା ଆଳୁ ଯଦି ଦୋକାନ ଆଣିବେ କହିବି, କାଲି ଛୁଇଁ ଆଳୁ ମସଲା ଦେଇ ଭାଜିଦେବି, କଲରା ଆଳୁ ସାଧା ଭଜା ସେତିକି, କାଲି ବହୁତ ପ୍ରକାର ହେଇଯାଇଥିଲା, ଆଜି ଦୁଇ ତିନି ଦୁଇ ପ୍ରକାର ହେଲେ ହେଲା, ସବୁଦିନ କ'ଣ ଦୁଇ ଚାରି ପ୍ରକାର କରିହେବନି, ଇଚ୍ଛା ହେଉନି। ତା'ପରେ ଗୋଟେ ଗୋଟେ ମୁଡ୍ ଥାଏ, ମୁଡ୍ ରହିଲେ ଗୋଟେ ଗୋଟେ ମାଇଣ୍ଡଟା ଭଲ ରହିଲେ, ମୁଡ୍ଟା ଭଲ ରହିଲେ ସବୁ କାମ କରିବାକୁ ଇଚ୍ଛା ହେବ। ତା'ପରେ ମୋର ମେନ୍ ଟେନସନ୍ କ'ଣ, ଭିଡ଼ିଓ ଚାରିଟା ତିନି ଚାରିଟା ଖଣ୍ଡ ହେଲାଣି, ବହୁତ ସାରା ଭିଡ଼ିଓ କଲିଣି କିନ୍ତୁ ପୋଷ୍ଟ କରିପାରୁନି, ମୁଁ ବାଲାନ୍ସ ପକାଇ ପାରୁନି, ସେଥିପାଇଁ ଭାରି ଟେନସନ୍ ଟିକେ, ଭିଡ଼ିଓଟା ଗଲେ ହେଲେ ମନଟା ଖୁସି ଲାଗନ୍ତା, ଆଉ ଭିଡ଼ିଓ ରହିଲେ କିଛି ନାହିଁ, ସ୍ପେସ୍ ଯଦି ଫୁଲ୍ ହେଇଯିବ ଗଲେ ହଇରାଣ ହେବି, ସେଥିପାଇଁକା ମୁଁ ଯେତେ ଜଲ୍ଦି ବାଲାନ୍ସ ପକାଇ ଆଜି ଯାଇଥିଲି ଇଚ୍ଛକୁ ହେଲେ ହେଲା ନାହିଁ, କାଲି ଯଦି ହେବ ପକାଇବି, କାଲି ପୋଷ୍ଟ କରିବି। ମେନ୍ ହେଲା ଗୋଟେ ନୂଆ କାମ ଗୋଟେ ସକାଶେ, ନୂଆ ଜିନିଷ ସକାଶେ ମୋବାଇଲରେ ବାଲାନ୍ସ ପଡ଼ିନି, ସେଇଟା ଯଦି କାଲି ହେଇଯିବ ତ ତାହେଲେ ହେଇଯିବ, ମନଟା ଖୁସି ଲାଗିବ ଆହୁରି। ଆଉ ଚାଲନ୍ତୁ ରୋଷେଇ କରିବା, ବହୁତ ଗପ ହେଇଯାଉଛି, ଗପିଲେ କ'ଣ ହେବ, ଡେରି ହେଉଛି, ଛୁଇଁ ଆଣିବ ଯେହେତୁ ସାଙ୍ଗେ ସାଙ୍ଗେ ହେବ ସେଯିବ, ମେନ୍ ହେଲା ଖାଲି ଆଳୁଟା ଆଣିଲେ ମୋର ସାଙ୍ଗେ ସାଙ୍ଗେ ବାଟି କୁଟିକି ସାଙ୍ଗେ ସାଙ୍ଗେ ବସିଯିବ, ତରକାରୀ ପତ୍ର ହେଲେ ଟିକେ ଡେରି ହୁଏ, ଭଜା ଭଜିରେ ଡେରି ନାହିଁ, ଯାଉଛି ଆଗ କଲରା ଆଳୁ ଭଜା ଏପଟେ ପଟେ ବସେଇ ଦେଇଥିବି, ସାଧା ଭଜା କହୁଥିଲେ ଚିପ୍ସ ଛାଣିବା, ଚିପ୍ସ ଛାଣିବାକୁ ବେସନ ଫେସନ ନାହିଁ ସଜାଇଛି, ଚିପ୍ସ ଛାଣିବିନି, ତେଲ ଜିନିଷ ପୁରୀ ଛାଣିଥିଲି, ଏଠି ଚାରି ପାଞ୍ଚଟା ପୁରୀ ଆଉ ତାଟିଆରୁ ପୁରୀ ଥୁଆ ହେଇଛି, ମୋ ରୁମ୍ରେ ବି ପୁରୀ ଆଳୁ ଥୁଆ ହେଇଛି, ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା।
লঙ্কাটা আগে বার করতো, লঙ্কাটা পড়তে হবে।
ପାଇନା ଗୋଟେ ମୁଁ ଭୋଗୁନି ଦେ ଦିଟା ବୋଉଙ୍କୁ ଦେଇଦେବି। ଚାଲ ଖାଇ ତମେ ଚାଲ କହିବ ଖାଉଛି କି ତା ଭିତରେ ମୁଁ 10 ଟଙ୍କା ଖାଇଥାନ୍ତି ଆଉ ଦେଇ ଖାଇଦେବି ମୁଁ 10 ଟଙ୍କା ବନ୍ଦ କରିଦେଉଛନ୍ତି। କଥା ଅଛି ଆପଣମାନଙ୍କ ସାଙ୍ଗେ ଭଲସେ କଥା ହେଲିନି। 10:10-15 ହେଲାଣି ଆଉ ଖାଇସାରିଲିଣି, ମୋତେ ଭୋକ ଗଲା ଆଉ ମାଛ ଖାଇସାରିଲିଣି। ତାପରେ ଆସିନାହାନ୍ତି କୁଆଡ଼େ, ଏଇ 9ଟା ରାତିରେ ବାହାରିକି ପଳେଇଲେ କିଏ ଡାକିଲା। ଆଉ କଟକର କ'ଣ ହେଇଛି ଦେଖନ୍ତୁ, ବସିକି କୁସ୍ତି କରିଥିଲେ ସବୁ, ଆମେ ବସିଥିଲୁ ଗପୁଥିଲୁ। ଆଉ ଯାଉଛି ରୁଟି କଲି ତ, ତାପରେ ପନିର ଅଳ୍ପ ଟିକେ ପନିର ଆଣିଛନ୍ତି, ଆମର ଏତେ ଘରେ ଲୋକ ହେଲେଣି ଖାଇବାକୁ ଅଧିକା, ସେ ପନିର ଚିଲି ପିଆଜ ଆଉ ଟମାଟୋ ଟିକେ, ପିଆଜ ଅଧିକ ହେଇ କାଟିଥିଲି, ଟମାଟୋ ଟିକେ ଆଉ କ୍ୟାପ୍ସିକମ୍ ଧାପେ ଅଦା ରସୁଣ ଟିକେ ଟିକେ କାଟିକି ସେମିତି ଚିଲି କରିଦେଲି, ସୋୟା ସସ୍ ଆଉ ଚିଲି ସସ୍, ଟମାଟୋ ସସ୍, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇକି ପାଣିଟିଏ ଦେଇକି ସେମିତି ଟିକେ ଇଏ ଟାଇପ୍ର କରିଦେଲି, ଗ୍ରେଭି ଟାଇପ୍ର, ସେଆକୁ ଟିକେ ଟିକେ ସମସ୍ତେ ଖାଇଲେ। ଆଉ ତା ମୁଁ ମନା କରୁଥିଲି, ମୁଁ ମୋର ଗୋଟେ ମୁଡ୍ କ'ଣ ଯଦି ଆଣିବ ଘରକୁ ଖାଇବା ଜିନିଷ, ତମେ ସମସ୍ତେ ଟିକେ ଟିକେ ପୁଣି ନୂଆ କୁଣିଆ ଗୋଟେ ଅଛନ୍ତି, ସତ୍ୟ ତା ଝିଆରି ସୁତି ସତ୍ୟ ତାଙ୍କ ଆଈ ଆସିଛନ୍ତି, ସିଏ ଅଛନ୍ତି, ସେଠୁ ଗୋଟେ ଏକ୍ସଟ୍ରା ନୂଆ ଲୋକ ଆସିଛନ୍ତି, ଯାହା ଆଣିବ ଅଧିକ ହେଇକି ଆଣିବ କରିକି ଖାଇବ ନା, ଦିନ ଖାଇଲା ଭଳିଆ ଗୋଟେ ଯଦି ଅବିକା କର, ମୋତେ ବରାଦ କରିଦେ, ନିଜେ କୁଆଡ଼େ ପଳେଇଲେ ବୁଲିବା ପାଇଁ କଲି, ସମସ୍ତଙ୍କୁ ଟିକେ ଟିକେ ଦେଇକି ଆଣିଲି ଆଉ ମାଛ ଖାଇଦେଲୁ। ଯାଉଛି ଝିଅ କହିବି ମୋ ଲୁଗାଟା ଏଠି ଶୁଖିଥିଲା ପଡ଼ିଯାଇଛି, ତାକୁ ଫୋଲ୍ କରିବି ଆଉ ଫେସୱାସ୍ କରିନି, ଫେସୱାସ୍ କରିବି। ମୁଁ ଆଗ ଯାଉଛି, ଆଜି ବହୁତ ସାରା ସଫା ହେଇଥିଲା, ଯାଉଛି ଦୁଆରୁ ସବୁ ତୋଳି ତଳିକି ଆଣେ, ଏସବୁ ଦେଖିବି କ'ଣ ଶୁଖିଛି ନ ଶୁଖିଛି, ତାକୁ ଆଣିକି ବାଡ଼ରେ ପକେଇଦେବି ଫଟୋରେ। ଆଉ ଏଠି ଧଳା ପ୍ୟାଣ୍ଟ ସାର୍ଟ ଏଗୁଡ଼ା ସବୁ ସଫା ହେଇଥିଲା, ଥୁଆ ହେଇଯାଇଛି ପାଇଲା, ମୁଁ ଜାଣିଛି ସେଇ ନିଜେ ବାପାଙ୍କ ପ୍ୟାଣ୍ଟଟା ଭାଙ୍ଗିକି ଆଲେଣା ରଖିଲୁ ସେଦିନଠୁ ପଡିଛି, ଫଟୋବର ପରାପରି କର। କେତେ ସାରା ସଫା ସଫା ହେଇଥିଲା ଏଠି ସବୁ ଶୁଖିଛି, ଏଇଟା ବହୁତ ସାରା ଆଜି ସଫା ହେଇଛି, କାଲି ସକାଳୁ ସବୁ, ଆଜି ସନ୍ଡେ ଥିଲା, ଛୁଆଙ୍କର ଡ୍ରେସ୍ ସବୁ ସଫା ହେଇଯାଇଛି, ଡେଲି ପିନ୍ଧା ସ୍କୁଲ ଡ୍ରେସ୍ ଗୁଡ଼ା ସବୁ ତୋଳା ହେଇକି ଯାଇଛି ହେରି, ତା ପାଇଁ ନେଇ ଥୋଇଦେଇଛନ୍ତି, ସବୁ ଶୁଖିଯାଇଛି। ମୁଁ ଆସିଲି ତୋଳିକି ନେବା ପାଇଁ, ଯାହା ନ ଶୁଖିଥିବ ଫଟୋବାଡ଼ରେ ପଡ଼ିବ ଆଉ। ଆଉ ଆମ ଗଛରେ ଦେଖନ୍ତୁ କେତେ ଆମ୍ବ ହେଇଛି, ପୁରା ଟିକ୍ ଟିକ୍ ଚଣା ବାହାରିଛି ଆମ୍ବ, ଆଉ ଗୋଟେ ଜାଗାରେ ହେଇଛି ବଡ଼ ବଡ଼ ହେଇଛି ଟିକେ, ଆପଣମାନଙ୍କୁ ଦେଖେଇ ଦେଉଛି, ଗୋଟେ ଜାଗାରେ ବହୁତ ସାରା ହେଇଛି ଏତେ ଆମ୍ବ।
କିରି ଗୋଟେ ଆମ୍ବୁଲୁ ଆମ୍ବ ଏଥିରେ ଆମ୍ବ କେତେ ହେଇଛି ଚାଲନ୍ତୁ ତୋଳିକି ନେଇଯାଏ 10:30 ହେଲାଣି ନିଦ ମାଇଲାଣି କ'ଣ ବି ପିମ୍ପୁଡ଼ି ନା କ'ଣ ଆମ୍ବ କାନ୍ଦୁଳ ରଖୁ କାନ୍ଦୁଳ ରଖୁ ରଖୁ ଗୋଟେ କ'ଣ କାମ ଥିଲାଣି ଛୋଟ ସ୍କୁଲ ଡ୍ରେସ୍ ପଡ଼ିଛି ଅଧିକ ନେଇନାହାନ୍ତି ସାଇକେଲ ଗୋଟେ ବାଟରେ ଏଠି ଆମର ବାଲି ଗଦା ହେଇଯାଇଛି ଚାଲନ୍ତୁ ଅପେକ୍ଷାରେ ରହିଲା କୁଆଡ଼େ ଯିବା